सब देख जाऊँ କେମିତି ବୋଲ रह पड़ा रह धीरे चले मैंने उठे दौरान जो ताऊ धरती आई पड़गा कौटी कौन खाइबा कौन देखिबू रथ देखिबू एपटे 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 कौन सब देखिए खाई सारे तो जाऊ नहीं ठिया उठ गए फोटो उठेला नहीं छोट छुआ हाँ अरे खैराटा साइज ना कुटिया
ମୋବାଇଲ ଦ ମୁଁ ଖାଉଛୁ ମୋବାଇଲ ଧ କହିବେ ବାଗେଇକି ନା ନ କହିଲେ ହେଲେ କୋଉ ଭିତରେ ପଶି ଯାଉଛି ଆଉ ଯାଇ ବାଡ଼େଇବୁ ନା ଏତିକି କନୁ। ଫାଇନାଲି ଆମେ ବୁଲିବାକୁ ଆସିଗଲୁ ମନ୍ଦିର କହୁନ ପଛରେ କହିବି ପଛରେ। ଆଲୋ ପା ଆଗରୁ କୁଆଡ଼େ ଯୋଉ ବାଘଟେ ରୁହେ ବାଘ ନା ଭାଙ୍ଗ ମା ପରେ କହୁଥିଲା ହଁ କର ବନ୍ଦ କରିଦେବି ମୁହଁଟା ଟିକେ ଦେଖଉନି ପାଇଲି ମନ ଭାରି ଦୁଃଖ କାହିଁକିନା ସେ ଯାତ୍ରା ବୁଲି ବୁଲିକା ଗୁପଚୁପ ଖାଇପାରିଲାନି ପଳେଇ ଆସିଛି। ମନ ଦୁଃଖରେ ବୁଲି ବୁଲିକା ଘରକୁ ଯାଉଛୁ ଆଉ ଯାତ୍ରା ଦେଖିପାରିବୁ ବହୁତ ଦେଖିଲୁ। डग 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 बड़ा आई में कुछ दिया ना ये बड़ा आई मुँह कुछ दिया तो बड़ा